ଝଲସିବ ଶ୍ରୀମନ୍ଦିର। ରୂପାରେ ଛାଉଣି ହେବ ଆଠଟି ଦ୍ୱାର, ଆଉ ଏଥିରେ ରହିବ ଉତ୍କଳୀୟ କଳା ସ୍ଥାପତ୍ୟର ଛାପ। ତେବେ ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି ଡିଜାଇନ୍ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ଆଜି ଶ୍ରୀମନ୍ଦିରର ସ୍ୱତନ୍ତ୍ର କମିଟି ଶିଳ୍ପୀ ଗ୍ରାମ ରଘୁରାଜପୁର ଯାଇ ବିଭିନ୍ନ ଚିତ୍ରକଳା ଡିଜାଇନ୍ ଦେଖିବା ସହ କିଛି ଡିଜାଇନ୍ ସଂଗ୍ରହ କରିଛନ୍ତି। ଆଗାମୀ 19 ତାରିଖ ବୈଠକରେ ଏହି ଡିଜାଇନ୍ ଚୂଡ଼ାନ୍ତ ହେବ। ଏହି କମିଟି ସେଠାରେ ଅନେକ ପଟ୍ଟଚିତ୍ର ଶିଳ୍ପୀଙ୍କ ଘର ବୁଲିବା ସହ ବିଭିନ୍ନ ଡିଜାଇନ୍ ସଂଗ୍ରହ କରିଛି। ପଟ୍ଟଚିତ୍ରର ଏନ୍ତୁଡ଼ି ଶାଳ ରଘୁରାଜପୁର ହୋଇଥିବାରୁ ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ଉତ୍କଳୀୟ ପରମ୍ପରାକୁ ଆଧାର କରି ଶତଦଳ ପଦ୍ମ, ଓଲଟା ପଦ୍ମ, ଫୁଟା ପଦ୍ମ, ଅବର୍ଣ୍ଣନୀୟ ପଦ୍ମ ଓ ସହସ୍ରଦଳ ପଦ୍ମର ଡିଜାଇନ୍ ସଂଗ୍ରହ କରିଛି। ମୂଳ ଲକ୍ଷ୍ୟ ହେଲା ଆମ ଉତ୍କଳୀୟ ଶୈଳୀ, ଉତ୍କଳୀୟ କଳା, ଆଉ ସେହି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସବୁବେଳ ପାଇଁ ତାର ମହାତ୍ମା। ନିଶ୍ଚିତ ଡୋନର ବମ୍ବେର ହୋଇପାରନ୍ତି, କିନ୍ତୁ ଏଠି ଯେଉଁ ଜଗନ୍ନାଥ ମନ୍ଦିରରେ ଯାହା କିଛି ଲାଗିବ ସବୁକିଛି ଯେମିତି ଉତ୍କଳୀୟ କଳାର ନିଦର୍ଶନ ଦେଉଥିବ। ଆପଣମାନେ ବି ତ ସାଙ୍ଗରେ ଅଛନ୍ତି, ଆମେ ବହୁତ ପ୍ରକାର ଡିଜାଇନ୍ ସିଲେକ୍ଟ କଲୁ, ପାଖାପାଖି 150-150 ତା ଦେହରୁ 10-15 ବାଛିବୁ, ସେ 10-15 ଯେଉଁଟା ହେଲେ କାମ ସିଲେକ୍ଟ ହେବ। ମୁଖ୍ୟତଃ ଯେ ଆମର ଗୋଟିଏ ପ୍ରାୟୋରିଟି ଦେବାଦେବୀ, କୌଣସି ପଶୁପକ୍ଷୀଙ୍କର ନଥିବ, ତାକୁ ଛାଡ଼ିକି ଅନ୍ୟାନ୍ୟ ବଡ଼ ଯାହା ଉତ୍କଳୀୟ ଶୈଳୀର ଯେମିତି ଶତଦଳ କମଳ, ଯେମିତି ଆପଣଙ୍କୁ ଦେଲି ଶ୍ରୀମୁଖ ପଦ୍ମ, ଏଇଭଳିଆ କିଛି ଜିନିଷ ଡିଜାଇନ୍ ଆମେ ବାଛୁଛୁ ଯେଉଁଟା ନେଇକି ଆଗାମୀ ଦିନରେ କାମ ଆରମ୍ଭ ହେବ। ଗତ ବୈଠକର ଯେଉଁ ନିଷ୍ପତ୍ତି କରାଯାଇଥିଲା ରଘୁରାଜପୁର ଯାଇ, ଯେଉଁ ଆମର ଜଗନ୍ନାଥଙ୍କର ପରମ୍ପରା ଚାରୁକଳା ଯେଉଁ, ତାକୁ ଦେଖିବା ପାଇଁ ଆମ ସହିତ ସେଇ ଯେଉଁ ଦାତାଙ୍କର ଲୋକ ଏବଂ ଆମର ମନ୍ଦିରର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ ଏବଂ ଆମର ଇଞ୍ଜିନିୟର ସୁବିଧି ବାବୁ, ଆମେ ସବୁ ଆସିଥିଲୁ। ଏଠି ଗାଁରେ ବିଭିନ୍ନ ଘର, ବିଭିନ୍ନ ଡିଜାଇନ୍ ସବୁ ଆମେ ନେଇଛୁ। ଏକୁ ଡିଜାଇନ୍ କରିସାରିବା ପରେ 19 ତାରିଖରେ ଏଇ ଡିଜାଇନ୍ ଗେଟ୍ର ଫାଇନାଲ୍ କରାଯିବ। କାଠ ଫ୍ରେମ୍ ଓ ଡିଜାଇନ୍ ସହ ରୂପା ଛାଉଣି କବାଟ ଡିଜାଇନ୍ ଚୂଡ଼ାନ୍ତ ହେବା ପରେ ଏଏସ୍ଆଇକୁ ପ୍ରସ୍ତାବ ଦିଆଯିବ। ଏଏସ୍ଆଇ ଡିଜିଙ୍କ ଅନୁମୋଦନ ପରେ 8ଟି ଦ୍ୱାର ରୂପା ଛାଉଣି କାର୍ଯ୍ୟ କରାଯିବ। ସେପଟେ ଶ୍ରୀମନ୍ଦିର ରୂପା ଛାଉଣି କବାଟ ଡିଜାଇନ୍ ପାଇଁ ସ୍ୱତନ୍ତ୍ର କମିଟି ଆଜି ରଘୁରାଜପୁର ଗସ୍ତ କରି ଡିଜାଇନ୍ ସଂଗ୍ରହ କରିଥିବାରୁ ଚିତ୍ରଶିଳ୍ପୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି। ରଘୁରାଜପୁରରୁ ଫେରିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ମୁମ୍ବାଇର ଦାତାଙ୍କର ପ୍ରତିନିଧି ଶ୍ରୀମନ୍ଦିର ଯାଇ ବିଭିନ୍ନ ଦ୍ୱାରର ଅନୁଧ୍ୟାନ କରିଛନ୍ତି। ରୂପା କ୍ଲାଡିଂ ଯେଉଁ ହେବ ସେଥିରେ ଟେକ୍ନିକାଲ ଟିମ୍ ବସିଥିଲା। ସେ ଟେକ୍ନିକାଲ ଟିମ୍ରେ ଆମ ପ୍ରାୟତଃ ସେମାନେ କେତେ ଗୁଡ଼ିକ ଡିଜାଇନ୍ ଆଣିଥିଲେ, ଡିଜାଇନ୍ରେ ପ୍ରାୟ ଆମର 2-3 ଆମର ପସନ୍ଦ ହୋଇଥିଲା। ତାକୁ ଅଧିକ ଆଉ ସରସ ସୁନ୍ଦର କରିବା ପାଇଁ, ଆମ ଓଡ଼ିଆ କଲଚର୍କୁ ତା ଭିତରେ ଭର୍ତ୍ତି କରିବା ପାଇଁ ଆମର କାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା। ଏଥିରେ ସମସ୍ତଙ୍କୁ ସାମିଲ କରିବା ଏବଂ ରଘୁରାଜପୁରକୁ ଯାଇକରି ଆମର ଯେହେତୁ ଅତ୍ୟନ୍ତ ପାଖରେ ଅଛି, ଆମ ଗର୍ବଗୌରବ ଆମର ଯେଉଁ ରଘୁରାଜପୁର ଅଛି, ସେଇ ରଘୁରାଜପୁରର ଶିଳ୍ପୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ ଆମର ସହମତି ଭିତ୍ତିରେ ନେଇ ତାଙ୍କର ମଧ୍ୟ କିଛି ପ୍ରକାର ତାଙ୍କର ଇନପୁଟ୍ ଆମେ ତାଙ୍କୁ ନେବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ। ବହୁତ ଗୁଡ଼ିଏ ଆମେ ଜିନିଷ ଦେଖିଲୁ, ଆମେ ଯେତେବେଳେ ଶତଦଳ ପଦ୍ମ ଏବଂ ତାଙ୍କର ଆମର ଯେଉଁ ବର୍ଡ଼ର ଗୁଡ଼ିକ, ଓଡ଼ିଆନ କଲଚର ନେଇକରି ଯେଉଁ ବର୍ଡ଼ର ଗୁଡ଼ିକ ଏବଂ ତାଙ୍କର ସବୁ କର୍ଣ୍ଣର, ଏହିସବୁ ବହୁତ ଫଟୋ ସେମାନେ ଉଠେଇକରି ଆଣିଛନ୍ତି ଏବଂ ସେମାନେ ମଧ୍ୟ ଅତ୍ୟନ୍ତ ମାନେ ଅଭିଭୂତ ହୋଇଗଲେ। ଜଗନ୍ନାଥଙ୍କର ଆଠଟା ଦ୍ୱାର କାର୍ଯ୍ୟ କଳାହାଟ ଦ୍ୱାର, ଭିତର ଦ୍ୱାର, ଏସବୁ ତା ପଛରେ ଲକ୍ଷ୍ମୀଙ୍କ ଦ୍ୱାର ଅଛି, ନୃସିଂହଙ୍କ ଦ୍ୱାର ଅଛି, ବିମଳାଙ୍କ ଦ୍ୱାର ଅଛି, ଏଗୁଡ଼ା ସବୁ ରୂପାର ଛାଉଣ୍ଡ। ସେ ବମ୍ବେରୁ ସବୁ ଡିଜାଇନର ଆସିଥିଲେ, ଯାହାଫଳରେ ବମ୍ବେର ଲୋକ, ସେ ବି ଜଣେ ଡିଜାଇନର, ସେ ବି ଡିଜାଇନ୍ ଆଣିଛନ୍ତି, କିନ୍ତୁ ତାଙ୍କ ଡିଜାଇନ୍ଟା ଭଲ ହୋଇପାରେ, କିନ୍ତୁ ଆମ ଓଡ଼ିଶା ଶୈଳୀରୁ ନୁହେଁ। ଏବଂ ଆମେ ଚାହୁଁଛୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥର ସଂସ୍କୃତି, ଓଡ଼ିଆର ସଂସ୍କୃତି, ଜଗନ୍ନାଥ ହେଉଛି ଆମ ଓଡ଼ିଶାର କଲରିଂ ମୂର୍ତ୍ତି, ଏବଂ ସେହି ଅନୁସାରେ ରୂପାର ଯେଉଁ କାମ ହେଉ ଓଡ଼ିଶା ଶୈଳୀରେ ହେଉ, ଏବଂ ସେମାନଙ୍କ ଡିସ୍କସନ୍ ହେଲା କୌଣସି ଦେବତା କି ଅବତାର ଫବତାର କିଛି ରହିବନି, କାରଣ ପୂଜା ସାଙ୍ଗେ ସେମାନେ ପୂଜା ହୋଇଯିବ, ଅସୁବିଧା ହୋଇଯିବ, କି ଜୀବନ୍ତୁ ବି ରହିବେନି, ପ୍ରସିଦ୍ଧ ରହିବେନି, କେବଳ ପର୍ବ ଫୁଲ ଫଳ। ମୁମ୍ବାଇର ଜଣେ ଦାତା ଶ୍ରୀମନ୍ଦିର କବାଟ ରୂପା ଛାଉଣି ନେଇ 2.5 ଟନ୍ ରୂପା ଦେଇଥିବା ବେଳେ ଆଜି ଏହି ଦାତାଙ୍କ ପ୍ରତିନିଧି ଶ୍ରୀମନ୍ଦିର ଯାଇ କଳା ହାଟ ଦ୍ୱାରର ମାପଚୁପ କରିଛି। ପ୍ରତିଟି ଦ୍ୱାରର ରୂପା ଛାଉଣି ଭିନ୍ନ ଭିନ୍ନ ଡିଜାଇନ୍ର ହେବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଚନ୍ଦନପୁରରୁ ଅମର ଶତପଥୀ ଓ ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।